ହେ ଏଭ୍ରିୱାନ୍, ମୁଁ ଅର୍ଚ୍ଚନା welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ମିନି ବ୍ଲଗ୍କୁ। ତ ଏଠି ଏମାନେ ମୋତେ ଦୁଇ ଜଣ ନେବା ପାଇଁ ଆସିଯାଇଥିଲେ। ଦେନ୍ ଆମେ ପଳେଇଥିଲୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ବେଳ ହେଲା ଚନ୍ଦନ ଲାଗି ବେଳ। ଆମ ସମସ୍ତଙ୍କର ସେଇ ଠାକୁର ଦର୍ଶନ ସରିଲା ପରେ ଝିଅ କହିଲା, ଆମ ଘରେ ଦୁଇଟା ଚୁଆଁ ଛୁଇଁ ଅଛନ୍ତି, ତାଙ୍କ ପାଇଁ କିଛିଟା ଜିନିଷ ଦେଖିକି ନେବା। ତ ସିଏ ସେଠି ତାର ସେମାନଙ୍କ ପାଇଁ ଜିନିଷ ଦେଖି ଦେଉଥିଲା। ତ ଆମେ ସେଠି ଜିନିଷ ଦେଖି କିଣାକିଣି କରିସାରି ସାରିଲା ପରେ ତ ଆମେ ଏଇଠି ପଳେଇ ଆସିଥିଲୁ ରିଟର୍ନ ଗାଡ଼ି ପାଖକୁ, ଯେହେତୁ ଆମର ଲେଟ୍ ହେଲାଣି, ଘରକୁ ବି ଯିବା ପାଇଁ ପଡ଼ିବ। ତ ସେଠି ଆମେ ବୁଲାବୁଲି ସାରିକି ପଳେଇ ଆସିଥିଲୁ ଗାଡ଼ି ପାଖକୁ। ତ ଆମେ ଏଇଠି ବାହାରି ପଡ଼ିଥିଲୁ ଗାଡ଼ିରେ। ଦେନ୍ ସେ ସାନ କହିଲା କି ତାକୁ ବହୁତ ଜୋରେ ଭୋକ ହେଲାଣି। ତ ଆମେ ଶୀଘ୍ର ଶୀଘ୍ର ବାହାରି ଯାଇଥିଲୁ ଆମ ଛକକୁ। ଦେନ୍ ସେଠି ଯାଇକି ପହଞ୍ଚିକି ସେ ଯାଇଥିଲା ହେରି ଖାଇବା ଅର୍ଡ଼ର ଦେବାକୁ। ତ କିଛି ଟାଇମ୍ ଭିତରେ ଆମର ଖାଇବା ବି ପଳେଇ ଆସିଥିଲା। ତାପରେ ସିଏ ଏଠି ଭାବୁଥିଲା କି ମୁଁ ତା'ର ଫଟୋ ଉଠାଉଛି। ଦେନ୍ ସେ ପୋଜ୍ ଦେଉଥିଲା। ତ ଏମିତି ମଜାମସ୍ତି କରି ତା ଭିତରେ ଆମର ଖାଇବା ବି ସରିଯାଇଥିଲା। ତ ସେ ବି ସେପଟେ ବସିକି ଖାଉଥିଲା। ଦେନ୍ ମୁଁ ବି ଏପଟେ ମୁଁ ବି ମୋର ଖାଇବା ଷ୍ଟାର୍ଟ କରିଦେଇଥିଲି। ତ ଖାଇବା ପିଇବା ସରିଲା ଭିତରେ ବହୁତ ଜୋରେ ବର୍ଷା ବି ସେଇ ଟାଇମ୍ରେ ଆସିଲାଣି, ମାନେ ପକୋଇବା ବି ଷ୍ଟାର୍ଟ ହେଇଛି। ତ ଆମେ ଏଇଠି ତିନି ଜଣ ଯାକ ସେ ବର୍ଷା ଟିକେ ଟିକେରେ ବାହାରି ପଡ଼ିଥିଲୁ ଘରକୁ। ତ ଆମେ ଏଇଠି ତିନି ଜଣ ଯାକ ଗପସପ କରି ବାହାରି ପଡ଼ିଥିଲୁ। ଦେନ୍ ଆଉ କ'ଣ, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।